ଆପଣ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଆପଣଙ୍କର ଏଇ ଦୀପିକା କେସ୍କୁ ନେଇ ଭୁବନେଶ୍ୱରରେ ଆସି ପହଞ୍ଚୁଛନ୍ତି? ଆଜ୍ଞା, ମୁଁ ଏଇଟା ଫାଷ୍ଟରେ କହିକିରି ହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଜଣେଇଥିଲି, ବରହମପୁର ମାନେ ଦେଶବରା ସାହିରେ ବସିଥିଲି, ବସିକିରି ମୋ ଝିଅ ପାଖରେ ବସି ତାର ସବୁ ରୋଷେଇବାସ ଜିନିଷପତ୍ର ଯୋଗାଡ଼ିକିରି ତାକୁ ସାହାଯ୍ୟ କରିକିରି ଆସିଲି। କାହିଁକି ନା ଆମର ସେଠି ଆସିଛି ଗୋଟେ ମହିଳା କମିଶନର ପାଖରୁ ଗୋଟେ ଲେଟର, ତାପରେ ତାକୁ ସବୁବେଳେ ତାକୁ ଗୋଟେ ଲେଟର କରି ପଠାଇଲି, ମୁଁ ହେଲେ ମଧ୍ୟ ଗୋଟେ ଲେଟର କରି ପଠାଇଥିଲି 30 ଜାଗାକୁ। ତାପରେ ଏବେ ବର୍ତ୍ତମାନ ମୁଁ ଭୁବନେଶ୍ୱର ଆସି, କାହିଁକି ଦେଖନ୍ତୁ କୋର୍ଟର କାମ ଚାଲିଛି, ହାଇକୋର୍ଟର କାମ ହାଇକୋର୍ଟରେ ଚାଲିଛି, ଲୟର ମାନେ ଆମର ଦୀପା ପଟ୍ଟନାୟକ ଅଛନ୍ତି, ହାଇକୋର୍ଟର ଓକିଲ ମାନେ ହେଲେ ମଧ୍ୟ ଅଛନ୍ତି, ଆଉ ମୋର ତାର ମୁଁ ତ ଯିବା ଆସିବା କରୁଛି, ଆଉ କାହିଁକି ଦେଖନ୍ତୁ ମୋର ତାହେଲେ ବୟସ ହେଲାଣି, ମୁଁ ମଧ୍ୟ ଯିବା ଆସିବା କରୁଛି, ତାର ଭଲ ମନ୍ଦ ବୁଝୁଛି, ଆଉ ତାର ଯାହା ଦରକାର ପଡ଼ୁଛି ମୁଁ ଯୋଗାଯୋଗ କରୁଛି, ଥାନାକୁ ଯାଉଛି, ଏସ୍ପିଙ୍କ ପାଖକୁ ଯାଉଛି, ସବୁ କାମ କରି ଲାଷ୍ଟକୁ ଆସି ଆଜ୍ଞା ଭୁବନେଶ୍ୱର ଆସି। ଭୁବନେଶ୍ୱରରେ ଆପଣ କାହା କାହାକୁ ଦେଖା କରିବେ? ଆଜ୍ଞା, ଭୁବନେଶ୍ୱରରେ ଯିବି, ମାନେ ଶିଶୁ କଲ୍ୟାଣ ମନ୍ତ୍ରୀ ଯିବି, ମହିଳା କମିଶନର ଯିବି, ଆଉ ତାପରେ ହ୍ୟୁମାନ ରାଇଟ୍ସ ପାଖକୁ ଯିବି, ଯାଇକି ଡିଟେଲ ଘଟଣାଟା ମାନେ ଚିଠି ଆକାରରେ କେତେ ଅଲଗା, ନିଜେ ଆସି ମିଶିବାଟା ଟିକେ ଅଲଗା, ପିଲାର ପରିଚୟ ପାଇଁ। ଆଜ୍ଞା, ଦୀପିକା କ'ଣ ପାଇଁ ବସିଛି? ଖାଲି ବସିଛି, ତାର ମାନେ ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ମାଗୁ ନାହିଁ, ସିଏ ବର୍ତ୍ତମାନ ମାଗୁଛି ମୋତେ ମୋ ପୁଅର ହକ, ଯେହେତୁ ମୋ ପିଲାର ହକ ମାଗୁଛି, ହକ ଦେବ, ତାର ଇଜ୍ଜତ ଦେବ, ତା ମାନ ମର୍ଯ୍ୟାଦା ମଧ୍ୟ ଗଲାଣି, ତାର ଯିବ, କିନ୍ତୁ ଝିଅ ତାକୁ ଦୋଷୀକି ଦଣ୍ଡ ମିଳିବା ଦରକାର, ଆଉ ଝିଅକୁ ଆମର ନ୍ୟାୟ ମିଳିବ। ଆପଣ ଆଶା କରୁଛନ୍ତି ଦୀପିକାକୁ ନ୍ୟାୟ ମିଳିବ? ନିଶ୍ଚୟ ମିଳିବ, ଯିବ କୁଆଡ଼େ, ନିଶ୍ଚୟ ମିଳିବ, ସତ୍ୟର ଜୟ ହେବ, ଆପଣ ଦେଖିବେ ମୋତେ କହିବେ।